ଆଜି ଆମେ ପଢ଼ିବା ଭୂଗୋଳର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଆମ ପରିବେଶ ପ୍ରଥମେ କିଛି ଗପ ଶୁଣିବା ଗପ ଶୁଣିବା ପରେ ପରିବେଶ କ'ଣ ଆମେ ବୁଝିବା କ'ଣ ହେଇଛି ରଜତ ଭୁବନେଶ୍ୱରରେ ତା'ର ମାମୁଁ ଘରେ ରହି ପଢ଼ୁଥାଏ ଖରା ଛୁଟି ଯେମିତି ତୁମର ଛୁଟି ହୁଏ ସେମିତି ତାର ଖରା ଛୁଟି ପଡ଼ିଲା ସେ ସାଙ୍ଗମାନଙ୍କ ସହ ରଜତ ସ୍କୁଲରେ ପହଞ୍ଚିଲା କାରଣ ବହୁତ ଦିନ ପରେ ଯେତେବେଳେ ସ୍କୁଲ ଆସିଛି ତୁମେ ସେ ଶୀଘ୍ର ସ୍କୁଲକୁ ପଳେଇ ଆସିଛି ସେମାନେ ସ୍କୁଲ ପଛ ଖେଳ ପଡ଼ିଆରେ ଭାବିଲା ଯେ କିଛି ସମୟ ଖେଳିବେ କିନ୍ତୁ ତାଙ୍କ ପ୍ରିୟ ଖେଳପଡ଼ିଆଟି ପୂର୍ବ ଭଳି ଆଉ ସେଭଳି ଖେଳପଡ଼ିଆ ନାହିଁ ସେଠାରେ ଖୋଳା ହୋଇ କିଛି ନିର୍ମାଣ କାର୍ଯ୍ୟ ଚାଲିଥାଏ ଲୋକଙ୍କୁ ପଚାରି ଜାଣିଲା ସେଠାରେ ଏକ ବହୁ ମହଲା ବିଶିଷ୍ଟ ଘର ତିଆରି ହେବ ସେଥିରେ ଅନେକ ପରିବାର ରହିବେ ରଜତର ମନ ବହୁତ ଦୁଃଖ ହେଲା ତାର ଖେଳପଡ଼ିଆର କମଳ ସବୁଜ ଘାସ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ରଙ୍ଗବେରଙ୍ଗର ଫୁଲ ପ୍ରଜାପତି ଆଜି ସବୁଦିନ ପାଇଁ ନିଶ୍ଚିହ୍ନ ହୋଇଗଲା ରଜତ ତାର ସାଙ୍ଗମାନଙ୍କୁ ଏ ବିଷୟରେ କଥା ହେଲା ସେଦିନ ଶ୍ରେଣୀ ଗୃହରେ ଶିକ୍ଷକ ମଧ୍ୟ କହିଲେ ଦେଖ ଆମ ପରିବେଶ କିପରି ବଦଳାଉଛି ଏଠି କେମିତି পরেশ বদললে কইবার কর্থ কোণ কারণ সে যে পরেশ যেটা তার খেলা পড়া আজি বড় কোঠা হচ্ছে তেম কোণ খেল পড়িয়াটা কোঠার পরিণত হয়ে গেল সেটার বড় জনবসতি হব তা অর্থ কম সেটা পরিবেশ বদলাছি সেটি রজত উঠি পড়ি সার পচার কোণ সার পরিবেশ কোণ সার কে তুম চারিপাখানে যা রয়েছে পরিবেশ। তাহলে কু তুমি পাঠ পড়তে পারছ তুম চারিপটে পরিবেশ কোণ তোমার টেবুল খাতা কলম বই হচ্ছে তোমার পাখ পরিবেশ। ରଜ ଶିକ୍ଷକଙ୍କୁ କଲା ତେବେ ଆମ ସ୍କୁଲ କଟା ଶ୍ରେଣୀଗୃହରେ ଥିବା ଟେବୁଲ୍ ଚେୟାର ଖେଳ ଖୋଲା ପଡ଼ିଆ ରାସ୍ତା ଅଳିଆ ଆବର୍ଜନା ମୋର ଶ୍ରେଣୀପିଲା ଏ ସମସ୍ତେ ଆମର ପରିବେଶର ଅଙ୍ଗ ଶିକ୍ଷକ ହଁ ବରିଲେ ପୁଣି ବୁଝାଇ ଦେଲେ ଦେଖ ଏଥିରୁ କେତେକ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି ଯଥା ପର୍ବତ ଝରଣା ଓ ବୃକ୍ଷଲତା ଜୀବଜନ୍ତୁ ଅନ୍ୟଗୁଡ଼ିକ ମଣିଷ ଦ୍ୱାରା ତିଆରି ହୋଇଛି ଯଥା ରାସ୍ତାଘାଟ କାର୍ ଡ୍ରେସ୍ ବହି ଯେତେ ସବୁ ସବୁ ଆପଣଙ୍କର ମେନ୍ମେଡ଼୍ କେଉଁଟା ଗୋଟେ କାଠକୁ ଆମେ ବ୍ୟବହାର କରି ଯେମିତି କବାଟ ବନାଉଛେ ସେଇଟା କ'ଣ ହେଉଛି আমি গছটু গছ পাও যে গছটা গছা কেউ প্রকৃতির দান কিন্তু আমি কেমন মানিষ কম টিয়ারি করছি কবাট বনালা সে আমি কম হোক তার মানিষারা নির্মাণ বা নির্মিত হচ্ছে তারপরে বর্তমান যা পরমজিত সেটি প্রশ্ন কলা সার সার আবেশ কদলুচি এ কেবল আমার আবশ্যকতা পূরণপ্রাই হচ্ছে শিক্ষক কলে আমার আবশ্যকতা দিনকু দিন বড়ি চালছি আজিকাল ঘরে লোক বিভিন্ন আসবাবপত্র করিয়া বি লোকর মন শান্তি হুনা সে চাহিদা আপু কিছু অধিক জিনিস দরকার বা অধিক আসবাবপত্র করা বা অধিক জিনিস বনাইবা তেমন সে কোণ করছেন পরেশ রু বিভিন্ন প্রকার যে কাঠ কি কবাট চেয়ার টেবুল আরাম চৌকি আদি সে সেইপর আমি কম করছ কাটু তকৃতি জাত গছ সেটি নষ্ট হয়ে যাচ্ছি তেমন আমার আবশ্যকতা পূরণ করা আমি প্রকৃতি কু ন করুচে বা আপ পরিবেশের সন্তুনক বিগাড়ুচু বর্তমানে পরিবেশ কোন। পরিবেশ হি জীবনধারণ নিমন্তে মৌলিক আধার যোগাই থাকে আমার শ্বাসকি পবন যোগাই থাকে পিবাই পাওয়া খাদ্য ঘরপ্রাই ভূমি আবেশ যোগাই থাকে মনুষ্য পরিবেশের পরবর্তন আনিথায় কিপরি তুমি ভাবুত মনুষ্য আমি কমিটি পরিবর্তন আনুছি মটর গাড়ি আমি চলো যে সে কেউ ধূঁ নির্গত হোচি সে ধূঁ কোণ বা মিশি বায়ু কু দূষিত করছি কোণ বায়ুমণ্ডল পরিবেশ পরে সে বদলাওছে মঠিৰে আমি ক' কৰোঁ সব জল সংগ্ৰহ কৰোঁ নদী বা পোখৰীৰু আমি আনি জল সংগ্ৰহ কৰোঁ পাত্ৰৰে খাদ্য পৰিৱেশন হ'ল মানে আমি ধাতুকু তিয়াৰী কৰি বিভিন্ন প্ৰকাৰ পাত্ৰ বনৌছোঁ যেমিতিয়া মাঠিটো আমি মাটি তিয়াৰী কৰি বনাইলোঁ কল কাৰখানা বচাইপৰা ভূমি আমি ব্যৱহাৰ কলো সেই ভূমি চাষ ভূমি কু আমি কল কাৰখানা উপযোগী কলু তুমি ক' কলো আম পৰিৱেশ কু আমি পৰিৱৰ্তন কলু মনুষ্য কাৰ তিয়াৰী কৰে ବଡ଼ ବଡ଼ କଳକାରଖାନା ଦ୍ଵାରା ଆବଶ୍ୟକ ଜିନିଷ ତିଆରି କରେ ଜିନିଷକୁ ଧରି ରଖିବା ପାଇଁ ବିଭିନ୍ନ ପାତ୍ର ମଧ୍ୟ ପ୍ରସ୍ତୁତ କରେ ଏହିପରି ଭାବେ ମନୁଷ୍ୟ ପରିବେଶର ପରିବର୍ତ୍ତନ ଆଣିଥାଏ ଯଦି ଆପଣମାନଙ୍କୁ ପରୀକ୍ଷାରେ ପଡ଼ିଲା ପରିବେଶ କ'ଣ ଆଉ ପରିବେଶର ପରିବର୍ତ୍ତନ କେମିତି ଆସିଥାଏ ଆପଣ ଆରାମସେ ଲେଖିପାରିବେ ବର୍ତ୍ତମାନ ଯିବା ପରିବେଶର ବିଭିନ୍ନ ଉପାଦାନ କେଉଁଗୁଡ଼ା ପରିବେଶର ପ୍ରାକୃତିକ ଉପାଦାନ ଦେଖିବା ଗୋଟେ ହେଉଛି ପ୍ରାକୃତିକ ମନୁଷ୍ୟକୃତ ଓ ମନୁଷ୍ୟ ପ୍ରାକୃତିକରେ କିଏ କିଏ ରହିଲା ବାୟୁମଣ୍ଡଳ ରହିଲା ବାରିମଣ୍ଡଳ କ'ଣ ଜଳଭାଗ ରହିଲା অশুম মণ্ডল কিন্তু না স্থলভাগ রা জৈবমণ্ডল কখন যে জীব মানে রে বর্তমান যা মনুষ্যগত মনুষ্য কত কট্টিকা পার্ক পোল রাস্তা কীর্তি ও শিল্প সবু আপনার মনুষ্য কত রা বর্তমান মনুষ্য ব্যক্তি বিশেষ পরিবার সংঘ অর্থ কখন মিশিক রা ধর্ম বিভিন্ন প্রকার ধর্ম হিন্দু খ্রিষ্টিয়ান শিখ মুসলমান শিক্ষা অর্থনীতি রাজনৈতিক পরিস্থিতি ବର୍ତ୍ତମାନ ଜାଣିବା ଭୌତିକ ପରିବେଶ ପୃଥିବୀର ଜଳ ସ୍ଥଳ ଓ ବାୟୁକୁ ନେଇ ଭୌତିକ ପରିବେଶ ଗଠିତ ତେଣୁ ଶ୍ରେଣୀର ପୂର୍ବ ଶ୍ରେଣୀରେ ପଡ଼ିଥିବ କ'ଣ ଅଶ୍ମମଣ୍ଡଳ କ'ଣ ବାୟୁମଣ୍ଡଳ କ'ଣ ବାରିମଣ୍ଡଳ କ'ଣ ଜୈବମଣ୍ଡଳ ଜାଣିଥିବ ବର୍ତ୍ତମାନ ସେହି ବାବଦରେ ଅଧିକ ଆମେ ଆଲୋଚନା କରିବା ପୃଥିବୀର କଠିନ ଭୂତ ବା ଶକ୍ତ ଉପରି ଭାଗକୁ ଆମେ ଅଶ୍ମମଣ୍ଡଳ କୁହାଯାଏ ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ ଏହାର ଉପରି ଭାଗରେ ମୂର୍ତ୍ତିକାର ଏକ ପତଳା ଆବରଣ ରହିଛି ପୃଥିବୀର ଉପରିଭାଗ ଅସମାନ ପର୍ବତ ମାଳଭୂମି ସମତଳଭୂମି ଉପତ୍ୟକା ଆଦି ଭୂମି ରୂପ ଯୋଗୁଁ ଭୂପୃଷ୍ଠ ଅଶମାନଥାଏ ଏହି ଭୂମି ରୂପ ଉଭୟ ସ୍ଥଳଭାଗ ଓ ସମୁଦ୍ର ଶଯ୍ୟଆରେ ରହିଛି ଯଦି ପଡ଼ିଲା ଆମକୁ ଅଶ୍ମମଣ୍ଡଳ କୁହାଯାଏ ଉଦାହରଣ ସହ ଦେଇପାରିବା କେମିତି ଆମେ ଲେଖିବା ପୃଥିବୀର କଠିନ ଭୂତ ବା ଶକ୍ତ ଉପରି ଭାଗକୁ ଅଶ୍ମମଣ୍ଡଳ କୁହାଯାଏ ଏହା ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ ତେଣୁ ଆମେ ଏହି ପାରାଗ୍ରାଫ୍ଟିକୁ ଆରାମସେ ଲେଖିପାରିବା ବର୍ତ୍ତମାନ ଜାଣିବା ବାୟୁମଣ୍ଡଳ ଜୈବମଣ୍ଡଳ ବାରିମଣ୍ଡଳ ଅଷ୍ଟମ ମଣ୍ଡଳ ଅଷ୍ଟମ ମଣ୍ଡଳ ଏହି ଚିତ୍ରକୁ ଦେଖିକି ବୁଝିବା ଉପରେ ଯଦି ବାୟୁ ରହୁଛି বা বায়ুর যেটা হচ্ছে সেটা আমি বায়ুমণ্ডল কৌচে যেটা জল ভাগ রয়েছে তাকে আমি বারুমণ্ড কৌচে যেটার অষ্টম হচ্ছে স্থল ভাগক যেটা সবুমণ্ডল গঠিত মানে আমি বারুমণ্ডল ব্যবহার করছো বায়ুমণ্ডল ব্যবহার করুচে ব্যবহার করছে সেটা কম হচ্ছে সেটা হচ্ছে আমার জৈব মণ্ডল অষ্টম মণ্ডল পরিষর আমি অত্যাবশ্যক জঙ্গল দ্রব্য চারণভূমি ঘাস কৃষিপ্রাই ভূমি জনবসতি জায়গা পাই মধ্যে ଖଣିଜ ସମ୍ପଦ ମିଳିଥାଏ ତାହେଲେ ସେ ପଢ଼ିବ ଆମେ ଅଷ୍ଟମ ମଣ୍ଡଳରୁ କ'ଣ ପାଇଥାଉ ଆମେ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ ଚାରଣଭୂମିରୁ ଘାସ କୃଷି ପାଇଁ ଭୂମି ଜନବସତି ପାଇଁ ଆମେ ଜାଗା ପାଇଥାଉ ଏଥିରେ ମଧ୍ୟ ଖଣିଜ ସମ୍ପଦ ମିଳିଥାଏ ବର୍ତ୍ତମାନ ଜାଣିବା ବାରିମଣ୍ଡଳ ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ ଏହା ଜଳରେ ବିଭିନ୍ନ ଉତ୍ସ ବା ବିଭିନ୍ନ ପ୍ରକାର ଜଳରାଶି ଯଥା ନଦୀ ହ୍ରଦ ସମୁଦ୍ର ମହାସାଗର ଆଦିକୁ ନେଇ ଗଠିତ ସମସ୍ତ ପ୍ରାଣୀ ଉଦ୍ଭିଦ ଏହା ଏକ ଅତ୍ୟାବଶ୍ୟକ ଉପାଦାନ ताने तन जानु बारिमण बारिमण्ड कन् कन्चि बारिमण्डले कन्ला पृथ्वी र समस्त को आम बारिमण्ड कहिलु या जल विभिन्न उत्सव जथा नदी समुद्र ह्रद समुद्र महासागर महासगर उत्सव कन् जो पाएछे जल आम को नदीहरू पाएछे ह्रदुर पाजे समुद्र पाएछ महासागरू पाजे तेणु जलराशि बारिमण्ड त गठित समस्त प्राणी उद्भिद जल हो समस्त प्राणी उद्विद पनि निति आवश्यक उपादान बिना आम बंची पार नै कि उद्विदि बचिपार ବର୍ତ୍ତମାନ ଜାଣିବା ବାୟୁମଣ୍ଡଳ ବାବଦରେ ପୃଥିବୀ ଚତୁର୍ଦ୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା ପୃଥିବୀକୁ ଲାଗି ରହିଛି ଏହା ସୁଯୋଗଠାରୁ ଆସିଥିବା କ୍ଷତିକାରୀଙ୍କ ରଶ୍ମି ତଥା ଅତ୍ୟଧିକ ଉତ୍ତାପରେ ଆମକୁ ରକ୍ଷା କରେ ବିଭିନ୍ନ ଗ୍ୟାସ୍ ଦୋଳିକଣା ଆଉ ଜଳବାଷ୍ପକୁ ନେଇ ବାୟୁମଣ୍ଡଳ ଗଠିତ ବାୟୁମଣ୍ଡଳ ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁରେ ପରିବର୍ତ୍ତନ ଘଟିଥାଏ ବର୍ତ୍ତମାନ ସେ ଯଦି ଆମକୁ କୋଶ୍ଚିନ୍ ଦେଲା ବାୟୁମଣ୍ଡଳ କାହା କୁହାଯାଏ ଆମେ କ'ଣ ଲେଖିବା ପୃଥିବୀ ଚତୁର୍ଦ୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ ଏହା ମାଧ୍ୟାକର୍ଷଣ ବଳ ଯୋଗୁଁ ପୃଥିବୀକୁ ଲାଗି ରହିଛି ଏହା ଆମକୁ ସୂର୍ଯ୍ୟ ଠାରୁ କ୍ଷତିକାରୀଙ୍କ ରଶ୍ମି ବା ଉତ୍ତାପରୁ ରକ୍ଷା କରେ ଏହା ବିଭିନ୍ନ ଗ୍ୟାସ୍ ଧୂଳିକଣା ଜଳୀୟ ବାଷ୍ପକୁ ନେଇ ଆମ ବାୟୁମଣ୍ଡଳ ଗଠିତ ହୋଇଛି ବାୟୁମଣ୍ଡଳ ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁରେ ପରିବର୍ତ୍ତନ ଘଟିଥାଏ ବର୍ତ୍ତମାନ ଆମେ ଯିବା ଜୈବମଣ୍ଡଳ ଉଭୟ ପ୍ରାଣୀ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ ଏହା ଅଶ୍ମଣ୍ଡଳ ବାୟୁମଣ୍ଡଳ ବାରୁମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧରେ ଥିବା ଜୀବନଧାରଣ ପାଇଁ ଆବଶ୍ୟକ ଉପାଦାନକୁ ପତଳା ସ୍ତରକୁ ବୁଝାଏ କେମିତି ଜାଣିବା ଜୈବମଣ୍ଡଳ କ'ଣ ଧରିଯାଉ ଆମେ ନିଜକୁ ନେଇ ତୁଳନା କରିବା ଆମେ ମଣିଷ ବଞ୍ଚିବା ପାଇଁ କାହା ଉପରେ ରହିଛେ ଭୂପୃଷ୍ଠରେ ରହୁଛେ ମାନେ କାହା ଉପରେ ଅଶ୍ମ ମଣ୍ଡଳରେ ରହୁଛେ ବାୟୁମଣ୍ଡଳରୁ ବାୟୁ ଆଣିକି ଆମେ ନିଶ୍ୱାସ ପ୍ରଶ୍ଵାସ ପ୍ରଶ୍ଵାସରେ ବ୍ୟବହାର କରୁଛେ ସେହିପରି ଭାବେ ବାରୁମଣ୍ଡଳରୁ ଆମେ ଜଳ ଆଣି ପିଉଛେ ତେଣୁ ତିନୋଟି ମଣ୍ଡଳକୁ ଆମେ ଡିପେଣ୍ଡେଣ୍ଟ ବା ତାକୁ ଆବଶ୍ୟକ କରୁଛେ ତିନିଟା ମଣ୍ଡଳ ବିନା ଆମେ ବଞ୍ଚିପାରିବୁନି ତେଣୁ ତିନିଟା ମଣ୍ଡଳ ସହ ଆମର ସମ୍ବନ୍ଧ ଅଛି ତାକୁ ନେଇ କେଉଁ ମଣ୍ଡଳ ଗଠିତ ହେଲା ଜୈବମଣ୍ଡଳ ଗଠିତ ଯଦି ପଚାରିବ କୋଶ୍ଚନରେ ଅଷ୍ଟମ ମଣ୍ଡଳ ବାୟୁମଣ୍ଡଳ ଓ ବାରିମଣ୍ଡଳକୁ ନେଇ କେଉଁ ମଣ୍ଡଳ ଗଠିତ ଜୈବମଣ୍ଡଳ ଗଠିତ ତାପରେ ଯିବା ପରିସଂସ୍ଥା କ'ଣ ରଜତ ସ୍କୁଲରେ ଜାତୀୟ ସମର ଶିକ୍ଷାର୍ଥୀ ଶିବିର ଆୟୋଜିତ ହୋଇଥିଲା ପ୍ରଥମେ ଗପଟି ପଢ଼ିବା ତା'ପରେ ପରିସଂସ୍ଥା କ'ଣ ଜାଣିବା ସେଥିରେ ଦେଶର ବିଭିନ୍ନ ପ୍ରାନ୍ତର ପିଲାମାନେ ସେମାନଙ୍କ ଅଞ୍ଚଳ ବିଷୟରେ କହୁଥିଲେ ଜେସି କେରଳରେ ଝିଅ ସେ ତାଙ୍କ ରାଜ୍ୟରେ ହେଉଥିବା ପ୍ରବଳ ବର୍ଷା ସମ୍ବନ୍ଧରେ କହିଲା ସେଠାକାର ଚିର ସବୁଜ ଭୂମି ବିସ୍ତୀର୍ଣ୍ଣ ନଡ଼ିଆ ବଗିଚା ଆଡ଼େ ବୁଲି ଆସିବାକୁ ସମସ୍ତଙ୍କୁ ନିମନ୍ତ୍ରଣ ଜଣାଇଲା তানে ৰাজস্থানৰ জয়ৈছালমেৰ আছে হীৰা ক' কয় হীৰা কয়া আমি আদৌ বৰ্ষা পাই আমাৰ চাৰিআডে খালী বা ছোট ছুদা তুমি আখি যিপাৰ তুমি এই খালী বা কণ্টাবুদা দেখিব তুম অঞ্চল কিন্তু অট' দেখিব মিল ৰজত মাজেৰে কৈ পকাই খালি অট' নু আম মৰুভূমিৰে চাপ বিভিন্ন চৰিছপ অন্য়ান্যান্য কীট পতংগ দেহে আমি ক'ত জানিলো ৰাজস্থান জয়ছালমেৰ হ'ব মৰু অঞ্চল ସେଠାରେ ମରୁଭୂମି ଅଞ୍ଚଳ ସେଠାରେ ବାଲି ଖାଲି ଦେଖାଯାଉ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଉ ବିଭିନ୍ନ ସାପ ସରିସୃପ କୀଟପତଙ୍କ ଓ ଅଟ ଆମକୁ ଦେଖାଯାଆନ୍ତି ରଜତ ଆଶ୍ଚର୍ଯ୍ୟ ଭାବିଲା ଅଞ୍ଚଳରୁ ବୃକ୍ଷଲତା ପ୍ରାଣୀ ଲୋକଙ୍କର ଚାଲିଚଳନାରେ ପାର୍ଥକ୍ୟ ରହୁଛି କାହିଁକି କାରଣ ରାଜସ୍ଥାନର ଯଦି ଗୋଟିଏ ପ୍ରକାର ରହୁଛି ଗୋଟେ କେରଳର ଗୋଟେ ପ୍ରକାର ରହୁଛି ଦୁଇଟାରେ କାହିଁକି ପରିବର୍ତ୍ତିତ ରହୁଛି ତେଣୁ ରଜତ ଶିକ୍ଷକଙ୍କୁ ଏ ସମ୍ବନ୍ଧରେ ପଚାରିଲା ଶିକ୍ଷକ କହିଲେ ହଁ ଆଞ୍ଚଳିକ ପରିବେଶ ସହ ବୃକ୍ଷଲତା ପ୍ରାଣୀ ଓ ଲୋକଙ୍କର ଚାଲିଚଳନରେ ଯଥେଷ୍ଟ ସମ୍ପର୍କ ରହିଛି ପ୍ରକୃତିରେ ସମସ୍ତ ବୃକ୍ଷଲତା ପ୍ରାଣୀ ମନୁଷ୍ୟ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରିଥାନ୍ତି ହଁ ତେଣୁ ଆମେ କାହା ଉପରେ ଡିପେଣ୍ଡ କରୁଛେ ପ୍ରକୃତରେ ସମସ୍ତ ବୃକ୍ଷଲତା ପ୍ରାଣୀ ମନୁଷ୍ୟ ବଞ୍ଚିବା ପାଇଁ ଆମେ ପରିବେଶକୁ ଉପରେ ନିର୍ଭର କରିଥାଉ ତେଣୁ ପରିବେଶର ସୁରକ୍ଷା ହେଉଛି ଆମର ଜରୁରୀ ତେଣୁ ପରିବେଶର ସୁରକ୍ଷା ପାଇଁ ପ୍ରତିବର୍ଷ ଜୁନ୍ ମାସ ପାଞ୍ଚ ତାରିଖକୁ ଆମେ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରିଥାଉ ତେଣୁ ଯଦି ଏଇଠି କୋଷନାଶ୍ୟ କେବେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ ଜୁନ୍ ମାସ ପାଞ୍ଚ ତାରିଖକୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ ଅନେକ ସମୟରେ ଆମେ ପରିବେଶର ଉପରେ ବିଭିନ୍ନ ପ୍ରକାର ଜିନିଷ ଉପରେ ପରସ୍ପର ଉପରେ ନିର୍ଭର କରିଥାଉ ପ୍ରାଣୀ ଉଦ୍ଭିଦ ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତା ନିର୍ଭରଶୀଳତାକୁ ପରିସଂସ୍ଥା ସୃଷ୍ଟି ହୁଏ ଯଦି ପଚାରିବ ପରିସଂସ୍ଥା ସୃଷ୍ଟି ହୁଏ ଆମେ କେଉଁଟା ଲେଖିବା ପ୍ରାଣୀ ଉଦ୍ଭିଦ ମନୁଷ୍ୟଙ୍କ ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତା ନିର୍ଭରଶୀଳତାରୁ ପରିସଂସ୍ଥା ଗଠିତ ହୁଏ ସୁତରାଂ एक विस्तृत चिरहरित अरण्य चारणभूमि मरुभूमि पर्वत ह्रद नदी महासागर एपरिक क्षुद्र पुष्करी परिसंस्ता गडी उठु थे बन जीवा मानवय परिवेश मनुष्य तार आवश्यकता मेंटापे प्राकृतिक परस उपर निर्भर परिवर्तन हवे आदिम मनिषर आवश्यकता खूब कम से चा सकृतीसह नि खाप खुई चळूला आदिव मनिषण कुठला सकृत जिनिषने से ला ସେ ଆବଶ୍ୟକ ପଦାର୍ଥ ମାନେ ସିଧାସଳଖ ତା ଚତୁଃପାର୍ଶ୍ଵ ସଂଗ୍ରହ କରୁଥିଲା ଯେମିତି କଞ୍ଚା ଫଳ କଞ୍ଚା ମାଂସ ସେମାନେ ଖାଉଥିଲେ ସେଟାକୁ ସେମାନେ ଆଉ ତ ରୋଷେଇ କରି ସେତେବେଳେ ଖାଉନଥିଲେ ବା ବିଭିନ୍ନ ପ୍ରକାର ମସଲା ପକାଇକି ଆଜି ଯେମିତି ଖାଇକି ଟେଷ୍ଟି ଖାଉଛନ୍ତି ସେମିତି ତ ସେତେବେଳେ ନଥିଲା ନା ସେମାନେ କଞ୍ଚା ଆଣୁଥିଲେ କଞ୍ଚା ଖାଇଯାଉଥିଲେ ସମାନ କ୍ରମେ ମଣିଷର ଆବଶ୍ୟକତା କ୍ରମଶଃ ବୃଦ୍ଧି ପାଇଲା ସେ ପରିବେଶକୁ ବ୍ୟବହାର ଉପଯୋଗୀ କଲା କାରଣ ସେତେବେଳେ ଲୋକମାନେ କ'ଣ କରୁଥିଲେ ରିକ୍ସରେ ସେମାନେ ଚକ ବନେଇଲେ ଆଦିଓ ମାନ୍ୟମାନେ ଚକ ନେଇ ପଥର ପଥର ସବୁ ବହଲେ କିନ୍ତୁ ଆଜି କ'ଣ ଆଜି ଗଣ୍ଡାଗଛ ଗାଡ଼ି মোটর মোটর সাইকেল বিভিন্ন প্রকার বর্তমানে তো আসলে ইলেকট্রিক সাইকেল ইলেকট্রিক বাইসাইকেল ইলেকট্রিক কার এই ভাবে বিভিন্ন প্রকার আমি যানবাহন দেখুছি যাদারা আমার কিন্তু পরবহন সহজ হয়ে যাও তেমন আদ্য মানে পৰিৱেশক ব্যৱহাৰ উপযোগী পৰিৱৰ্তন কৰিব নূত উপায়মান বাহাৰ কল কৃষি কৰিব জানিলা বিভিন্ন পশু মানুহ ঘৰে ৰখি পালা স্থায়ীভাৱে বসবাস কল ক্ৰমে গাড়ীচক উদ্ভাৱন হ'ল খাদ্য উৎপাদন বঢ়িলে দ্ৰব্য বিনিময় আৰম্ভ হ'ল তাৰ আমি জানিবা দ্ৰব্য বিনিময় ব্যৱস্থা ক'ত টকাৰ ব্যৱহাৰ বিনা হ'ব বেপাৰত আমি দ্ৰব্য বিনিময় ব্যৱস্থা কোৱা যায় যদি আমি পচাৰ দ্ৰব্য বিনিময় অৱস্থা আমি ক'লে লেখা টকাৰ ব্যৱহাৰ বিনা হ'ব বেপাৰটো দ্ৰব্য বিনিময় অৱস্থা কোৱা যায় দ্ৰব্য বিনিময় আৰম্ভ কলা বাণিজ্য কাৰবাৰ বৃদ্ধি পাই শিপ বিপ্লৱ যোগ বিভিন্ন ৰকমৰ দ্ৰব্য বহু পৰিমাণে উৎপাদিত হ'ল পৰিবহন দ্ৰুততৰ হে সূচনা বিপ্লৱ যোগ সমগ্ৰৃথৱীৰে যোগাযোগ ব্যৱস্থা সহজ ও চহল হ'ল মনুষ্য জীৱনধাৰা পৰিৱেশ দ্বাৰা প্ৰভাৱিত হুই খৰাদিন তুমি তৰভুজ শীত দিন গৰম মুড়ি বাদাম ভজা খাই কাষকি ভাল লাগে তুমি কে চিন্তা কৰিছ কি প্ৰকৃতিৰে প্ৰাকৃতিক মানৱীয় পৰিৱেশ মাজেৰে ইয়াৰ সুষম সন্তুলনৰ আৱশ্যকতা ৰচিছে সুতৰাং পৰিৱেশৰ বঞ্চিব তথা ইক ব্যৱহাৰ লাগিব মনুষ্য বেছ যত্নশীল आवश्यक बर्तमान आम विषय टी सरिगलादि कि विषयले डाउट थाए म कमेन्ट नेक्स्ट पार्ट रे म यहाँ प्रश्नावली पढा भिडियो भयो लाग् को लकु च्यानेल्ल सायर कि च्यानल सब्सक्राइब घन्टी बट्नु अल ऑन कर गरिदिनु धन्यवाद